श्रोतव्यं मम शास्त्रं हि जशोर्धर्मजयार्थिना पापक्षयार्थं लोकेश मोक्षार्थं धर्मबुद्धिना। हे लोकेश, ଯଶ ଧର୍ମ ଓ ବିଜୟ ପାଇଁ ତଥା ପାପକ୍ଷୟ ଓ ମୋକ୍ଷ ଲାଭ ନିମିତ୍ତ ଧର୍ମପରାୟଣ ମନୁଷ୍ୟ ସର୍ବଦା ମୋର ଭାଗବତ ଶାସ୍ତ୍ର ଶ୍ରବଣ କରିବା ଉଚିତ। ତେଣୁ ଆସନ୍ତୁ ଏହି ଶ୍ରୀମଦ୍ ଭାଗବତ ମହାପୁରାଣକୁ ଶୁଣିବା ଏବଂ ଆମର ପାପ କ୍ଷୟ କରିବା। ଦଶମ ସ୍କନ୍ଧ ବିଂଶ ଅଧ୍ୟାୟ। ମୁଞ୍ଜ କାନନେ ବନାନଳେ ପସନ୍ତେ ଗୋକୁଳ ଗୋପାଳେ ତାରିଲେ ଶ୍ରୀନନ୍ଦ ନନ୍ଦନ ବିଂଶତି ଅଧ୍ୟାୟେ ବର୍ଣ୍ଣନ। ଶ୍ରୀଶୁକ ଉବାଚ ବୋଲନ୍ତି ବ୍ୟାସଙ୍କ ନନ୍ଦନ ରାଜନ ହୁଅ ସାବଧାନ ଖେଳନ୍ତି ରାମ ନର ହରି ଗୋରୁଏ ଗଲେ ବନେ ଚରି ଚରନ୍ତେ ତୃଣ ଲୋଭେ ଗାଇ ପଶିଲେ ଗିରି ପୁଞ୍ଜେ ଯାଇ ଅଜମହିଷି ଗୋରୁ ସଙ୍ଗେ ପ୍ରବେଶ ମୁଞ୍ଜ ବନ ଲାଗେ ଅନଳ ଆବରିଲା ଆସି ମୁଞ୍ଜ ଗହନେ ଛନ୍ତି ପଶି ବିକଳେ ଚଉଦିଗେ ଚାହିଁ କାନ୍ଦନ୍ତି କୃଷ୍ଣ ମନେ ଧ୍ୟାଇ ପୋଏ ଯେ ଥିଲେ କୃଷ୍ଣ ସଙ୍ଗେ ଖେଳୁ ଚାହିଁଲେ ଚାରି ଦିଗେ ବିକଳେ ଚଉଦିଗେ ଚାହିଁ ଲୋଡ଼ନ୍ତି ବନେ ବସା ଗାଇ ଗୋରୁଙ୍କ ଖୋଜ ଅନୁସରି ଡାକନ୍ତି ଗାଈ ନାମ ଧରି ଗାଈଙ୍କି ନ ଦେଖି ବିକଳ ପଛେ ଅଛନ୍ତି ଆଦି ମୂଳ ବସା ନ ପାଇ ମୁଞ୍ଜ ବନେ ପୋଏ କାନ୍ଦନ୍ତି ଦୁଃଖ ମନେ ତୃଷିତ ହୋଇ ବାହୁଡ଼ିଲେ କୃଷ୍ଣର ନିକଟେ ମିଳିଲେ ପୁଅଙ୍କ ଦୁଃଖ ଦେଖି ହରି ବୃକ୍ଷେ ଉଠିଲେ ଦଇତାରି ନୀଳଜୀମୂତ ଦେହ ଝଳି ପୀତ ବସନ ବନମାଳି ମେଘ ଗମ୍ଭୀର ଉଚ୍ଚ ସ୍ୱରେ ଗୋରୁଙ୍କୁ ଡାକନ୍ତି ସୁସ୍ୱରେ ଗୋରୁଏ ନାମ ଶୁଣି କର୍ଣ୍ଣେ ହୁଙ୍କାର କଲେ ତୋଷ ମନେ ଏମନ୍ତେ ବେଢ଼ିଲା ଅନଳ ଯେସନେ ପ୍ରଳୟର କାଳ ପବନ ବହେ ଖରତର ଚଣ୍ଡ ଶବଦ ମହାଘୋର ଅନଳ ଦେଖି ଗୋପ ବାଳେ କୃଷ୍ଣଙ୍କୁ ଡାକନ୍ତି ବିକଳେ ହେ ରାମ କୃଷ୍ଣ ଦେଖ ବେଗେ ଅଗ୍ନି ବେଢ଼ିଲା ଚାରି ଦିଗେ ଆମ୍ଭେ ତୋହର ବନ୍ଧୁ ବଳ ତୋହରେ ଶରଣ ଗୋକୁଳ ମୁନି ବୋଲନ୍ତି ଶୁଣ ରାଏ ଗୋକୁଳେ କୃଷ୍ଣ କଲେ ଦଏ ବୋଲନ୍ତି ଯେ ଯାହାର ମତେ ଚକ୍ଷୁ ବୁଜବେନି ହସ୍ତେ ଶୁଣି ଲୋଚନେ କର ଦେଇ ବୋଲନ୍ତି କୃଷ୍ଣ ତ୍ରାହି ତ୍ରାହି ଗୋବିନ୍ଦ ଯୋଗ ମାୟା ବଳେ ଅଗ୍ନି ଗିଳିଲେ କଣ୍ଠ ନାଳେ ଗୋପକୁ ମରେ ବେଗେ ଧାଇଁ ମିଳିଲେ ବଟ ମୂଳେ ଯାଇ ଭାଣ୍ଡିର ତଳେ ଚକ୍ଷୁ ଫେଇ ସଭଏ ଚଉଦିଗେ ଚାହିଁ ଗୋରୁଏ ମିଳିଲେ ତକ୍ଷଣ ରଙ୍ଗେ ନାଚନ୍ତି ନାରାୟଣ କୃଷ୍ଣଙ୍କୁ ଚାହିଁ ଗୋପ ପୁଏ ଗୁପତେ ଭାଳନ୍ତି ଥୋକାଏ କିଏ କେ ବଣ ଦେବତାଏ ଜାତ ହୋଇଛି ନର ଦେହେ ଅନେକ ସଙ୍କଟୁ ତାରିଲା ଯଶୋଦା ଦେବୀ ଭାଗ୍ୟ କଲା ଏମନ୍ତେ ରବି ଅସ୍ତ କାଳେ ଗୋବିନ୍ଦ ଘେନି ଗୋପ ବାଳେ ଗୋପେ ହୋଇଲେ ପରବେଶ
ବେଣୁ ଶବଦେ ଗୀତ ରସ। ଗୋପୀଏ ନ ଦେଖି ମୁରାରି, ଦିନ ମଣନ୍ତି ଯୁଗଚାରି। ପରମାନନ୍ଦ ମୁଖ ଚାହିଁ, ଚିନ୍ତା ଛାଡ଼ିଲେ ତୋଷ ହୋଇ। ସୁଜନେ ହରି ପାଦେ ଚିନ୍ତ, ସଂସାରେ ନୁହଁ ଭ୍ରମ ଚିତ୍ତ। ସମ୍ପଦ ସ୍ୱପ୍ନର ପରାଏ, ଚିଆଇଁ ଚିନ୍ତ ଦେବରାଏ। ହରି ଚରଣେ ଦିଅ ମନ, ସେ ହରି ବିପଦ ମୋଚନ। ଆଚର ଯେତେ ଦ୍ରବ୍ୟମାନ, ସେସବୁ ନିଶିର ସ୍ୱପନ। ନିସ୍ତାର ହୋଇବ ଯେ ମନ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଦାବାଗ୍ନିପାନଂ ନାମ ବିଂଶ ଅଧ୍ୟାୟ। ଏକବିଂଶ ଅଧ୍ୟାୟ। ବର୍ଷା ଶରଦ ଶୋଭା ଚାହିଁ, ରାମ ଗୋବିନ୍ଦ ସଙ୍ଗ ହୋଇ। କ୍ରୀଡ଼ନ୍ତି ଯେ ସନେ ଗୋପାଳେ, ବର୍ଣ୍ଣନ ଏକବିଂଶତିରେ। ଶ୍ରୀଶୁକ ଉବାଚ ଶୁଣ ରାଜନ ହରିରସ, ତୁଅଟୁ ଗୋବିନ୍ଦର ଦାସ। ହରି ମହିମା ଶୁଣି କର୍ଣ୍ଣେ, ଗୋପୀ ଗୋପାଳ ତୋଷ ମନେ। ରାମକୃଷ୍ଣଙ୍କୁ ପରଶଂସି, କେଉଁ ଦେବତା ମର୍ତ୍ତେ ଆସି। ନୋହିଲେ ଏଡ଼େ କର୍ମ କାହିଁ, ବିଷମ ସଙ୍କଟୁ ତାରଇ। ପରମାନନ୍ଦ ମୁଖ ଚାହିଁ, ଚିନ୍ତା ଛାଡ଼ିଲେ ତୋଷ ହୋଇ। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରସରିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସମେତେ। ଭୂମି ସାଗର ଶୂନ୍ୟ ବ୍ୟାପୀ, ନୀଳଜିମୁତ ବିଶ୍ୱରୂପୀ। ଗଗନ ମେଘାଚ୍ଛନ୍ନ ହୋଇ, ଜ୍ୟୋତି ପ୍ରକାଶ ନ ଦିଶଇ। ଗୁଣେ ଆଚ୍ଛନ୍ନ ବ୍ରହ୍ମ ଯେନେ, ଆକାଶ ନ ଦିଶେ ତେସନେ। ଭୂମିର ରସ ଅଷ୍ଟମାସ, ଆଦିତ୍ୟ କରିଥିଲା ଗ୍ରାସ। ତେଜେ ଅବନୀ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରଷନ୍ତି ଜଳ। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରଷି। ପୃଥିବୀର ବି ତେଜ ତ୍ରାସେ, ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ତପର ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଆବରିଣ ଦେଇ। ଖଦ୍ୟତ କୀଟ ନିଶା ମୁଖେ, ଜଗତ ଆବରିଲେ ସୁଖେ। ପାଷଣ୍ଡେ ଯେହ୍ନେ କଳି ଯୁଗେ, ବେଦ ନିନ୍ଦନ୍ତି ପାପ ଯୋଗେ। ମଣ୍ଡୁକେ ମେଘନାଦ ଶୁଣି, ଗର୍ଜନ୍ତି ଆବରିଣ ପାଣି। ରଜନୀ ଅନ୍ତେ ବିପ୍ରଜନେ, କରନ୍ତି ବେଦ ଧ୍ୱନି ଯେହ୍ନେ। ଅଳପ ନଦୀଏ ପୂରିଲେ, ଲହରୀ ଘେନି ଉଛୁଳିଲେ। ପୁଣି ଶୁଖନ୍ତି ଜଳ ଅନ୍ତେ, ଅଳପ ଲୋକଙ୍କର ମତେ। ତୃଣରେ ଇନ୍ଦ୍ର ଗୋପ ମିଶି, ସୈନ୍ୟ ସମ୍ପଦ ପ୍ରାୟ ଦିଶି। ଛତୁଏ ଛତ୍ର ପ୍ରାୟ ହୋଇ, ରାଜାଙ୍କ ପ୍ରାୟ ଦିଶେ ମହି। ଶସ୍ୟ ସମ୍ପଦ କ୍ଷେତ୍ରମାନେ, ଦେଖି ଆନନ୍ଦ କୃଷି ଜନେ।
ଦୈବ ବଳ ବିଶ୍ୱାସେ ତାପକେ ପାଇଲେ ବିଶେଷେ। ଜନ୍ତୁ ଏ ଯେତେ ଜଳ ସ୍ଥଳେ ଜଳ ଭକ୍ଷନ୍ତି କୁତୁହଳେ। ଦିନକୁ ଦିନ ପୁଷ୍ଟ ଦେହି ହରି ସେବକ ପ୍ରାୟ ହୋଇ। ସମୁଦ୍ର ନଦୀଙ୍କର ମେଳେ କଲ୍ଲୋଳ ଉଠେ ପୂର୍ଣ୍ଣ ଜଳେ। ଅଳପ ଯୋଗୀଙ୍କର ଚିତ୍ତ ଯେହ୍ନେ ଚଞ୍ଚଳ ଗୁଣଗ୍ରସ୍ତ। ପର୍ବତେ ଜଳ ଧାରା ଘାଏ ଛିଡ଼ନ୍ତେ ନ କରନ୍ତି ଭଏ। କୃଷ୍ଣ ଆଶ୍ରିତ ପ୍ରାଣୀ ଯେହ୍ନେ ଦୁଃଖିତ ନୁହନ୍ତି ବ୍ୟସନେ। ପଥ ହୋଇଲା ତୃଣମୟ ବାଟର ନ ମିଳିଲା ଥୟ। ବ୍ରାହ୍ମଣେ ବେଦ ପାଶୋରିଲେ ଯେମନ୍ତେ ହୁଅନ୍ତି ପଚାରିଲେ। ଜଗତ ବନ୍ଧୁ ମେଘମାଳେ ବିଜୁଳି ନ ରହେ ନିଶ୍ଚଳେ। ଗୁଣା ପୁରୁଷ ଥାଉ ମେଳେ ବିଟପି ମନ ଯେହ୍ନେ ଟଳେ। ଜଳଦ ମଧ୍ୟେ ଇନ୍ଦ୍ର ଚାପ ଦିଶଇ ନିରପିତ ରୂପ। ତୃତୀୟ ଗୁଣେ ହୋଇ ଯୁକ୍ତ ନିର୍ଗୁଣ ପୁରୁଷ ଯେମନ୍ତ। ଚନ୍ଦ୍ର ନ ଦିଶେ ମେଘାଚ୍ଛନ୍ନେ ଆତ୍ମା ଯେ ସନେ ଅଭିମାନେ। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘ ଚାହିଁ। ଅତିଥି ଦେଖି ସାଧୁ ଜନେ ତୋଷ ହୁଅନ୍ତି ଯେହ୍ନେ ମନେ। ବୃକ୍ଷଙ୍କ ମୂଳେ ଜଳ ପଶି ଫଳ ପଲ୍ଲବ ପରକାଶି। ତପର ଅନ୍ତେ ଫଳ ପାଇ ତପସ୍ୱୀ ଯେହ୍ନେ ତୁଷ୍ଟ ହୋଇ। ଜଳ କୁକୁଟ ଆଦି ହଂସ ପଙ୍କ କଣ୍ଟକେ କଲେ ବାସ। ଦୁଃଖ କଷଣେ ନର ନାରୀ ଯେସନେ ଗୃହେ ବାସ କରି। ଜଳ ପ୍ରବଳେ ବନ୍ଧ ବୁଡ଼ି ଯେହ୍ନେ ପାଷଣ୍ଡେ ବେଦ ଏଡ଼ି। ପବନ ଯୋଗେ ମେଘ ବଢ଼ି ଅମୃତ ପ୍ରାୟ ଜଳ ଛାଡ଼ି। ବିପ୍ରଙ୍କ ବୋଲେ ମହିପାଳେ ଯେହ୍ନେ ଦିଅନ୍ତି ଦାନ କାଳେ। ବରଷା କାଳେ ବନ ଭୂଇଁ ଖର୍ଜୁର ଜାମୁ ସେ ପାଚଇ। ଗୋରୁ ଗୋପାଳ ସଙ୍ଗେ ଘେନି ବନେ ବିଜୟ ଭାଇ ବେନି। ଗାଈ ଏ ସ୍ତନ ଭରା ହୋଇ କର୍ଦ୍ଦମେ ନ ପାରନ୍ତି ଯାଇ। କୃଷ୍ଣର ଡାକ ଶୁଣି କର୍ଣ୍ଣେ ନିକଟେ ମିଳିଲେ ବହନେ। ବନସ୍ତେ ଯେତେ ଜୀବ ଥିଲେ ଗିରି କନ୍ଦର ଆଶ୍ରେ କଲେ। ସକଳ ବୃକ୍ଷେ ମଧୁ ସ୍ରବେ ବରଷା ଋତୁର ସ୍ୱଭାବେ। ଗାଈ ଚରାନ୍ତି ନନ୍ଦ ବାଳ ଭକ୍ଷନ୍ତି କନ୍ଦମୂଳ ଫଳ। ବସନ୍ତି ବୃକ୍ଷଙ୍କର ତଳେ ଦିନ ହରନ୍ତି ବୃଷ୍ଟି ବେଳେ। ଦଧି ଅନ୍ନ ଯେ ଘରୁ ଆଣି ଜଳ ନିକଟେ ଚକ୍ର ପାଣି। ଗୋପାଳ ମେଳେ ବେନି ଭାଇ ଭୁଞ୍ଜନ୍ତି ପାଷାଣରେ ଥୋଇ। କୋମଳ ଘାସ ଗୋରୁ ଗଣେ ଚୋବାନ୍ତି ମିଳିତ ଲୋଚନେ। ବରଷା ଦେଖି ବ୍ରହ୍ମ ରାଶି ନିଜ ବିଭୂତି ପରଶଂସି। ବନେ ବୁଲନ୍ତି ନନ୍ଦ ବାଳ ପ୍ରବେଶ ଶରଦର କାଳ। ଶୁକଳ ମେଘ ଶୂନ୍ୟେ ଦିଶି ସଧୀରେ ପବନ ପ୍ରକାଶି। ଭୂମିରେ ଯେତେ ଜଳ ଥିଲେ ଶରଦେ ନିର୍ମଳ ହୋଇଲେ। ଭ୍ରଷ୍ଟ ଯୋଗୀଙ୍କ ଚିତ୍ତ ଯେହ୍ନେ ପୁଣି ନିର୍ମଳ ଯୋଗ ଧ୍ୟାନେ। ଶରଦ ଭୟେ ମେଘ ଗଲା ଆକାଶ ନିର୍ମଳ ଦିଶିଲା।
ଭାଙ୍ଗିଲା ଜନ୍ତୁଙ୍କ ଗହଳ, ଜଳୁ ହରିଲା ପଙ୍କମଳ। ହରି ଭକତି କଲେ ଜନେ, ପାତକ ନ ଲାଗେ ଯେ ସନେ। ସନ୍ତୋଷେ ଜଳ ଛାଡ଼ି ମେଘେ, ଶୁଭ୍ର ଦିଶିଲେ ଶୂନ୍ୟ ମାର୍ଗେ। ସଂସାର ମୋହ ଛାଡ଼ି ଜନେ, ଯେହ୍ନେ ଦିଶନ୍ତି ଯୋଗ ଧ୍ୟାନେ। ପର୍ବତେ ଯେତେ ଜଳ ଥିଲେ, ସଞ୍ଚରି ଭୂମିରେ ପଡ଼ିଲେ। ଉତ୍ତମ ଶିଷ୍ୟେ ତୋଷ ହୋଇ, ଗୁରୁ ଯେ ସନେ ଜ୍ଞାନ ଦେଇ। ଅଳପ ଜଳେ ଜନ୍ତୁ ଥାଇ, ରବି କିରଣେ ଭୟ ପାଇ। ଜୀବନ ଦିନୁ ଦିନ କ୍ଷୀଣ, ଦରିଦ୍ର କୁଟୁମ୍ବ ଯେ ସନ। ଗଭୀର ଜଳେ ମୀନ ଥିଲେ, ରବି କିରଣ ନ ଜାଣିଲେ। ଜଳେ ଚରନ୍ତି ତୋଷ ଚିତ୍ତେ, ଅଜ୍ଞାନୀ ଜନଙ୍କର ମତେ। ଭୂମିରେ ପଙ୍କ ଧୀରେ ଧୀରେ, ଶୁଖିଲେ ଶରଦ ଶଶୀରେ। ଯେ ସନେ ଯୋଗ ଲୟ ପାଇ, ଅଜ୍ଞାନ ଭାବ କ୍ଷୟ ଯାଇ। ଶରଦ ଋତୁ ଗୁଣ ଭେଦି, ନିଶ୍ଚଳ ହୋଇଲା ବାରିଧି। ବେଦ ବେଦାନ୍ତେ ପାଇ ତତ୍ତ୍ୱ, ଯେ ସନେ ଜ୍ଞାନୀଙ୍କର ଚିତ୍ତ। କୃଷକମାନେ ଧାନ୍ୟ କ୍ଷେତେ, ଜଳ ବାନ୍ଧିଲେ ଦୃଢ଼ ମତେ। ଯୋଗୀଏ ପବନର ବଳେ, ଇନ୍ଦ୍ରି ରୁନ୍ଧନ୍ତି ଯେହ୍ନେ କାଳେ। ଶରଦ ରବି ତେଜ ଲାଗି, ଜନ୍ତୁଏ ହୁଅନ୍ତି ଦୁଃଖ ଭାଗି। ରଜନୀ ନାଥ ତାହା ହରି, ଯେହ୍ନେ ଗୋବିନ୍ଦ ବ୍ରଜ ନାରୀ। ନିର୍ମଳ ଦିଶେ ଶୂନ୍ୟ ପଥ, ଗ୍ରହ ନକ୍ଷତ୍ର ନିଶିନାଥ। ଶବଦ ବ୍ରହ୍ମ ଜାଣି ଯେହ୍ନେ, ସାଧୁ ପୁରୁଷଙ୍କର ମନେ। ନକ୍ଷତ୍ର ଗଣ ମଧ୍ୟେ ଶଶୀ, ଅଖଣ୍ଡ ମଣ୍ଡଳ ପ୍ରକାଶୀ। ଯାଦବ ଭଜ ବଂଶ ମଧ୍ୟେ, ଗୋବିନ୍ଦ ଯେ ସନେ ଆନନ୍ଦେ। ଚନ୍ଦ୍ର କୁମୁଦ ଜଳ ରାଶି, ପବନ ପ୍ରସରନ୍ତେ ନିଶି। ଗାଈ ହରିଣୀ ପକ୍ଷୀ ନାରୀ, ଶରଦ ଋତୁ ଯୋଗେ କରି। ଇଚ୍ଛା କରନ୍ତି ସ୍ୱାମୀ ସଙ୍ଗ, ମାୟା ଭିଆଣ ଶ୍ରୀରଙ୍ଗ। କୁମୁଦ ବିନା ଜଳ ଫୁଲେ, ଆନନ୍ଦ ଦିବାକର ତୁଲେ। ରାଜାର ତେଜେ ପ୍ରଜା ଯେହ୍ନେ, ଆନନ୍ଦ ହୁଅନ୍ତି ଚୋର ବିନେ। ପୁର ପାଟଣା ଗ୍ରାମ ଭୂଇଁ, ଚନ୍ଦ୍ର ଉତ୍ସବ ବିରାଜଇ। କୃଷ୍ଣ ମାୟାରେ ଶସ୍ୟ ରାଶି, ଦେଖି ମାନବେ ପରଶଂସି। ଋଷି ନୃପତି ବଣିଜାରେ, ପ୍ରବାସ କଲେ ଯେ ଯାହାରେ। ଆୟୁଷ ଅନ୍ତେ ଯେହ୍ନେ ସିଧେ, କାଳେ ଗୁଞ୍ଜନ୍ତି ବ୍ରହ୍ମ ପଦେ। ମୁନି କହନ୍ତି ରାଜା ଆଗେ, ବାଳକ ଲୀଳା ରସ ଭାବେ। ଶରଦ କାଳେ ବନଚାରୀ, ଦାସ ବସଳ ନରହରି। ସୁଜନେ ଭାବ କୃଷ୍ଣ ଚିତ୍ତେ, କହିଲା ବିପ୍ର ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ବର୍ଷା ଶରଦ ଋତୁ ବର୍ଣ୍ଣନମ୍ ନାମ एकविंश अध्याय। हरि शरणं हरि शरणं हरि शरणं हरि शरणं। गुरु शरणं गुरु